ଆରେ ଚଲଉନୁ, କଣ ଦେଖୁଛୁ ବେ? ଆରେ, ମୁଁ ଏଡେ ବଡ଼ ଗାଡ଼ି ଚଲେଇବି? ଆ, ତୁ ଚଲାବ। ଆରେ, ମୁଁ ଚଲେଇବିନି, ତାକୁ କହ ନହେଲେ ଚଲେଇବାକୁ। ହେ, ତୁ ଆବେ ଚଲା। ଆରେ, ଚଲେଇବୁନି କେହି? ଏ, ତୁ ଯଦି ଚଲେଇବୁ ଚଲା, ନହେଲେ ମୁଁ ଘରକୁ ଯାଉଛି। ଆରେ ରହ ମ, ମୁଁ ଚଲଉଛି, କାହିଁକି ରାଗି ଯାଉଛୁ? ଆଉ ଚଲା। ହଉ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଗୋଟେ ବଢ଼ିଆ ଜାଗାକୁ ଆଜି ବାହାରି ଗଲୁ। ଆପଣମାନେ ରେଡ଼ି ହେଇକି ଥାଆନ୍ତୁ, ଦେଖିବେ ଆମେ କୋଉ ଜାଗାକୁ ସବୁ ଯାଉଛୁ। ଆମେ ଗୋଟେ ରୋଡ଼ରେ ଅଛୁ, ସିଙ୍ଗିଲ ରୋଡ଼ଟା, ସେ ରୋଡ଼ଟା କାମ ଚାଲିଛି। ଆଉ ଇଏ ଦି ଜଣ ବି ବହୁତ ଖୁସି ଅଛନ୍ତି ଆମେ ବୁଲିବାକୁ ଯାଉଛୁ ବୋଲି। ଆମେ ଫାଇନାଲି ଆସି ପହଞ୍ଚି ଗଲୁ ମେନ୍ ରୋଡ଼ରେ। ଆଉ ଏ କୋଉ ରୋଡ଼, ଆପଣ ଯିଏ ଜାଣିଦେବେ ଶୀଘ୍ର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଦେଖୁଛନ୍ତି କେତେ ଜୋରେ ପବନ ହେଉଛି। ଆଉ ଇଏ ଦି ଜଣ ପ୍ଲାନ୍ କରିଥିଲେ ମୁଁ ଗାଡ଼ି ଚଲେଇବି ବୋଲି, ମୋ ଦେହ ଭଲ ନାହିଁ। ମୁଁ ଗୋଟେ ପ୍ଲାନ୍ କଲି। ମୁଁ ଏ ଦି ଜଣକୁ କହିଲି, ତମ ଭିତରୁ କିଏ ଯଦି ଗାଡ଼ି ଚଲେଇବ ଚଲାଅ, ନହେଲେ ମୁଁ ଘରକୁ ପଳେଇବି। ଏ ଦି ଜଣ ରାଜି ହେଇଗଲେ। କହିଲେ, ନାଇଁ, ଆମ ଭିତରୁ ଜଣେ କିଏ ଗାଡ଼ି ଚଲଉ, ତୁ ଚାଲ ବସିକି। ଆମେ ଆସି ପହଞ୍ଚିଗଲୁ ଫାଇନାଲ ଚନ୍ଦ୍ରଭାଗା ବୁଡ଼ ପାଖରେ। ଆଉ ଚନ୍ଦ୍ରଭାଗା ବୁଡ଼ ଏବେ ସରିଛି। ଆମେ ଜମା ଆସିନଥିଲୁ ବୁଲିବା ପାଇଁ। ଆମେ ଯାଉଛୁ ଚାରିଆଡ଼େ ଟିକେ ବୁଲିବୁ ଆଉ ଆପଣମାନଙ୍କୁ ଦେଖେଇବୁ କେମିତି ସବୁ କାମ ହେଉଛି କୋଣାର୍କ। କୋଣାର୍କ ପୁରା ଗୋଆ ଷ୍ଟାଇଲର ପୁରା କାମ ହେଉଛି। ଆଉ ଯେଉଁମାନେ ସବୁ ପର୍ଯ୍ୟଟକ ବୁଲିବାକୁ ଆସିବେ ଦେଶ ବିଦେଶ ବାହାରୁ, ସେମାନେ ଆଉ ହଇରାଣ ହେବେନି, କାହିଁକିନା କୋଣାର୍କରେ ପୁରା ବଡ଼ ବଡ଼ ହୋଟେଲ ତିଆରି ହେଉଛି ଆଉ ଆରାମରେ ତାଙ୍କୁ ରୁମ୍ ମିଳିଯିବ। ଆଉ ଇଏ ସୁବିଧା ଆଉ 4-6 ମାସ ଭିତରେ ସମସ୍ତଙ୍କୁ ମିଳିଯିବ। ଆଉ ଲୋକ ଆଉ କେହି ହଇରାଣ ହେବେନି। ଏଇ କୋଣାର୍କ ଚନ୍ଦ୍ରଭାଗା ରହିବେ, ସମୁଦ୍ର କୂଳ ବୁଲିବେ, ପୁରୀ ସିଧା ଚାଲିଲେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ତାଙ୍କ ଘରକୁ ଯେଝାର ଯିଏ ଫେରିବେ। ଆଉ ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ଦେଖନ୍ତୁ ସମୁଦ୍ର କୂଳ କେତେ ଗହଳି ଅଛି। କିଏ କାହା ଫ୍ୟାମିଲି ନେଇକି ଆଇଛି ଆଉ କିଏ କାହା ନେଇକି ଆଇଛି, ଆଉ ସେ କଥା ତ କହିହେବନି ଖୋଲିକିରି। ଦେଖନ୍ତୁ କେମିତି ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଆପଣମାନେ ଯେଉଁମାନେ କୋଣାର୍କ ଆସିନାହାନ୍ତି, ଶୀଘ୍ର ଆସି କୋଣାର୍କ ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆମେ ବୁଲାବୁଲି ସାରିକିରି ଆମକୁ ବହୁତ ଜୋରେ ଭୋକ ହେଲା। ବାଟରେ ଗଲା ଆସୁ ଟିକେ ବିରିୟାନୀ ଖାଇକିରି ଘରକୁ ଫେରୁଛୁ। ଆଉ ବିରିୟାନୀ ଥିଲା ଗୋଟେ ଅଣ୍ଡା, ତିନି ପିସ୍ ଚିକେନ୍ ଆଉ ରାଇସ୍ ପୁଳେ ଥିଲା। ମୁଁ ଖାଇପାରୁନି, ଏ ଦୁଇ ଜଣ ପୁରା ଅସୁର ଗେବି ପକାଉଛନ୍ତି।